ମୁଖ୍ୟମନ୍ତ୍ରୀଙ୍କ ସଭା ପାଇଁ ଫତୁଆ। ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଉଦ୍ଘାଟନ ସଭାକୁ ଯିବାକୁ ପିଲାଙ୍କୁ ପ୍ରଲୋଭନ ଓ ଧମକ ଦେଉଛନ୍ତି କଲେଜ ଅଧ୍ୟକ୍ଷ। ସଭାକୁ ଗଲେ ବଢ଼ିବ ଇଣ୍ଟରନାଲ ଓ ପ୍ରାକ୍ଟିକାଲ ମାର୍କ, ଆଉ ସଭାକୁ ନଗଲେ କଟିବ ମାର୍କ। ମେସେଜ ଭାଇରାଲ ପରେ ଉପରୁ ନିର୍ଦ୍ଦେଶ ଥିବା ମାନିଲେ ଅଧ୍ୟକ୍ଷ। ଆପଣ ନିଜେ କହୁନାହାନ୍ତି ସବୁ ଗୁଡାକ, ମୁଁ କଣ ମାନେ ନିଜ ଇଏରୁ କରୁଛି ଆଜ୍ଞା, କିଛି ସ୍ୱାର୍ଥ ଅଛି? ଆପଣ ନିଜେ ଦେଖନ୍ତୁ, କୁହନ୍ତୁ ଏଠି 10 ବସ୍ ଆସିଛି, ଆପଣମାନେ ନିଜେ କୋଶ୍ଚିନ୍ କରିବେ ଯେ ଆପଣ ପ୍ରିନ୍ସିପାଲ ତା ପୂର୍ବତର କୋଶ୍ଚିନ୍ ଆପଣଙ୍କ ଏଇଟା 150 ଟଙ୍କିଆ ଟିଫିନ୍ ଓ 350 ଟଙ୍କିଆ ବିରିୟାନୀ ପାଇଁ ପ୍ରଲୋଭନ। ପ୍ରଶ୍ନ, କାହା ନିର୍ଦ୍ଦେଶରେ ଫତୁଆ ଜାରି କଲେ ପ୍ରିନ୍ସିପାଲ? ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିମୁଖ ହେଉଛନ୍ତି କି ଯୁବପିଢ଼ି? କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପାଣ୍ଡିଆନଙ୍କ ସଭାକୁ ଯିବାକୁ ପିଲାଙ୍କ ଉପରେ ଜାରି ହେଉଛି ଫତୁଆ। ମୁଖ୍ୟମନ୍ତ୍ରୀଙ୍କ ସଭା ପାଇଁ ସାକ୍ଷୀ ଗୋପାଳ UGS କଲେଜ ଅଧ୍ୟକ୍ଷଙ୍କ ଫତୁଆ ଭାଇରାଲ ହେଉଥିବା ଏ ମେସେଜକୁ ଦେଖନ୍ତୁ। ଏଥିରେ ଲେଖା ଅଛି, ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେବ, 10 ବସ୍ରେ ଆମେ ସମସ୍ତେ ପଞ୍ଚଶଖା ପଡ଼ିଆକୁ ଯିବା, ସେଥିପାଇଁ ସକାଳ 9 କଲେଜରେ ପହଞ୍ଚିବେ। ପିଲାଙ୍କ ପାଇଁ 150 ଟଙ୍କିଆ ଟିଫିନ୍ ଓ 350 ଟଙ୍କିଆ ବିରିୟାନୀ ଦିଆଯିବ। ପରୀକ୍ଷା ଥିଲେ ବି ବେଶୀ ସମୟ ନଷ୍ଟ ହେବ ନାହିଁ ବୋଲି ଅଧ୍ୟକ୍ଷ ଲେଖିଛନ୍ତି। ପ୍ରାକ୍ଟିକାଲ ମାର୍କରେ କିଛି ପିଲାଙ୍କର ଭୁଲ ହୋଇଛି, ତେଣୁ କାର୍ଯ୍ୟକ୍ରମକୁ ଆସିବା ବାଧ୍ୟତାମୂଳକ ବୋଲି ଅଧ୍ୟକ୍ଷ ଲେଖିଛନ୍ତି। ନ ଆସିଲେ ପରେ ଆମକୁ ଦୋଷ ଦେବ ନାହିଁ କହି ପରୋକ୍ଷରେ ଧମକ ବି ଦେଇଛନ୍ତି। ଶୁଣନ୍ତୁ ଅଧ୍ୟକ୍ଷଙ୍କ ଫତୁଆ ନେଇ ପିଲାଙ୍କ ପ୍ରତିକ୍ରିୟା। କଲେଜର 9 ଯୋଗେ ଆମେ ବସ୍ରେ ଯାଇକି ପଡ଼ିଆରେ ପହଞ୍ଚିଲୁ। ତାପରେ କିଛି ସମୟ ବସିବା ପରେ ମାନେ ବ୍ୟବସ୍ଥାପକ ମାନେ ପୁଡ଼ିଆର ବ୍ୟବସ୍ଥା ଥିଲା, ସମସ୍ତେ ଖାଇବା ବି ସବୁ ବସିବେ। ନବୀନ ପଟ୍ଟନାୟକ ସାର୍ ଆସିବେ ବୋଲି କହିଛନ୍ତି, ତ ଆସିକି କଥା ସରିଲା ପରେ ତାପରେ ବସ୍ ଯୋଗେ ପୁଣି କଲେଜରେ ଯିବୁ। କଲେଜରେ କ'ଣ ବ୍ୟବସ୍ଥା କରୁଛନ୍ତି, କ'ଣ ଖାଇପିଇକି ଘରୁ ଯିବୁ ଏତିକି। କଲେଜ ତରଫରୁ ଆପଣ ପାଇଁ ଆପଣ ଆମେ ପ୍ରିନ୍ସିପାଲ ଆପଣଙ୍କୁ କହିଥିଲେ ଯେ ବାଧ୍ୟତାମୂଳକ ଆସିବା ପାଇଁ, ଏବଂ ବାଧ୍ୟତାମୂଳକ ଆସିବା ପାଇଁ ଖାଇବା ଟିଫିନ୍ ବ୍ରେକଫାଷ୍ଟ ଏବଂ ଲଞ୍ଚ ବ୍ୟବସ୍ଥା ବି ଆମ ପାଇଁ ରହିଛି, ଏହିସବୁ ବ୍ୟବସ୍ଥା ପାଇଁ କରିଛନ୍ତି। UGS କଲେଜ ଅଧ୍ୟକ୍ଷଙ୍କ ଏ ମେସେଜ ଭାଇରାଲ ପରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ପିଲାଙ୍କ ଉପରେ ଏତେ ଫଙ୍କସନ ଲଦି ଦେଉଛନ୍ତି ଯେ ସେମାନେ ନିଜ ଇଚ୍ଛାରେ ଆସୁନାହାନ୍ତି ବୋଲି କହୁଛନ୍ତି ଅଧ୍ୟକ୍ଷ। ଏହି ସମୟରେ ପିଲାମାନଙ୍କର ପରୀକ୍ଷା ପାଖ ଅଛି, ସେଟା ଆପଣମାନେ ସବୁ ଜାଣୁଛନ୍ତି। ମାନେ ମୁଁ କିଛି କହିବିନି, ମାନେ ମୁଁ ଅନିଷ୍ଟ କରିବାକୁ ଚାହୁଁନି, ମୁଁ ତ ରାଜ୍ୟ ସରକାରଙ୍କ କର୍ମଚାରୀ। ଆଉ ଛୁଟି ରହିଲା ଆଜ୍ଞା, ମାନେ 21 ରବିବାର, ଆଉ 22 ତ ହାଫ୍ ଡେ କରିଦେଲେ ଶ୍ରୀରାମ ନବମୀ ଇଏ, ଆଉ 23 ଛୁଟି ରହିଲା, ଏ 24 ପିଲାମାନେ କେମିତି ଆସିବେ? ଆମ ଉପରେ ଗୋଟେ ଦାୟିତ୍ୱ ନଷ୍ଟ କରାହେଲା। ସାର୍ ଦେଖନ୍ତୁ, ଆପଣ ତ ଜାଣୁଛନ୍ତି ମୋ ଆପଣ ଘର ଭିତରେ ଆପଣ ଯେତେବେଳେ ବାପା ମା ପିଲାମାନେ ଅମଙ୍ଗ ମାନେ ଦେଖିଲି ମାସ ଅଧିକ କଳା ଚାଲିଲାଣି, ମାନେ ଧୈର୍ଯ୍ୟ ସମସ୍ତଙ୍କର ତ୍ରୁଟି ଗଲାଣି। ବିଭିନ୍ନ ପ୍ରକାର ଫଙ୍କସନ୍ ଏତେ ଲଗେଇ ଦେଉଛନ୍ତି ଯେ ପିଲାମାନେ ଆଉ ଆସୁନାହାନ୍ତି, ତାର ଫଟୋ ଫଟୋ ଦେଲା ବେଳକୁ ଆଜ୍ଞା ଆମେ ଭରି ସଙ୍କୁଚିତ ହେଇଯାଉଛୁ। ନିଜ ଇଚ୍ଛାରେ ବି ଏକଥା କରୁନାହାନ୍ତି ବୋଲି କହି ଅସହାୟତା ପ୍ରକାଶ କରୁଛନ୍ତି ଅଧ୍ୟକ୍ଷ। ମୋର କହିବା କଥା ବିନମ୍ରତା ସହ କହୁଛି ଆପଣଙ୍କୁ, ଆଉ କିଛି ନାହିଁ। ବର୍ତ୍ତମାନ ହେଲେ ଯାଉଛି ଆଜ୍ଞା, ରାତି ଶୋଇନି, ମନସ୍ତ ବହୁତ, ଆଉ ମୁଁ ଯାଉଛି ହେଲେ ବି ବସ୍ ଗୁଡାକ ସବୁ ସେଠି ରହିଲାଣି। ଆପଣ ନିଜେ କହୁନାହାନ୍ତି ସବୁ ଗୁଡାକ, ମୁଁ କଣ ମାନେ ନିଜ ଇଏରୁ କରୁଛି ଆଜ୍ଞା, କିଛି ସ୍ୱାର୍ଥ ଅଛି? ଆପଣ ନିଜେ ଦେଖନ୍ତୁ, କୁହନ୍ତୁ ଏଠି 10 ବସ୍ ଆସିଛି, ଆପଣମାନେ ନିଜେ କୋଶ୍ଚିନ୍ କରିବେ ଯେ ଆପଣ ପ୍ରିନ୍ସିପାଲ ତା ପୂର୍ବତର କୋଶ୍ଚିନ୍ ଆପଣଙ୍କ ଏଇଟା, ସେ ପ୍ରିନ୍ସିପାଲ କେମିତି ବସ୍ରେ ପିଲାଙ୍କୁ ନେଉଛନ୍ତି? ପ୍ରଶ୍ନ, ପିଲାଙ୍କ ଉପରେ ଫତୁଆ ଜାରି ପାଇଁ ଅଧ୍ୟକ୍ଷଙ୍କ ଉପରେ କିଏ ପକାଉଛି ଚାପ? ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୁବବର୍ଗ ବିମୁଖ ହେବା କାରଣରୁ ପ୍ରଲୋଭନ ଓ ଧମକ ଦିଆଯାଉଛି କି? କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେଡି ନେତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ସଭାକୁ ପିଲାଙ୍କୁ ଯିବା ପାଇଁ ବାଧ୍ୟ କରାଯାଉଛି, ନଗଲେ ନମ୍ବର ବି କଟିବ ବୋଲି ଧମକ ଦିଆଯାଉଛି। ପିଲାଙ୍କୁ ଏପରି ଧମକ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶିକ୍ଷାବିତ। ଯଦି ପିଲାମାନେ ଏଇ ପ୍ରୋଗ୍ରାମକୁ ଯିବେନି, ତ ସେ ପ୍ରୋଗ୍ରାମରେ ଯେ ଯିବେନି, ଯଦି ଏକ୍ଜାମ ଯେଉଁ ଫଳାଫଳ ବାହାରିବ ସେଇଟା କଲେଜ କର୍ତ୍ତୃପକ୍ଷ ଦାୟୀ ନୁହଁ। ଆଉ ପ୍ଲସ୍ ଟୁର ବି ସେମାନେ ମେନସନ୍ ପୁରା କରିଛନ୍ତି, ଆମେ ସେ ପୋଷ୍ଟଟା ଦେଖେଇ ପାରିବୁ। ଯଦି ପ୍ଲସ୍ ଟୁ ଯଦି ଛୁଆ ଯିବେନି, ତ ବୋର୍ଡ ଏକ୍ଜାମରେ କ'ଣ ହେବ ସେଇଟା ବି କଲେଜ କର୍ତ୍ତୃପକ୍ଷ ଦାୟୀ ନାହିଁ ବୋଲି ପୁରା ଏମିତି ମେନସନ୍ କରିଛନ୍ତି। ଯେଉଁ ପିଲାମାନେ ଯିବେନି ବିକେ ପାଣ୍ଡିଆନଙ୍କ ପ୍ରୋଗ୍ରାମକୁ ଯିବେନି, ସେ ପିଲାମାନଙ୍କୁ ମାର୍କ ଦିଆଯିବନି। ଯେଉଁ ପ୍ଲସ୍ ଟୁ ବୋର୍ଡ ଏକ୍ଜାମ ହେଉ କି ଆମ ପ୍ଲସ୍ 3 ସେମିଷ୍ଟର ହେଉ, ସେ ସେମିଷ୍ଟର ପରୀକ୍ଷାରେ ବି ମଧ୍ୟ ମାର୍କ ଦିଆଯିବ ନାହିଁ।
ସେ ମାର୍କ ଯଦି ଦେଲେ ତ ଯଦି ପ୍ରୋବ୍ଲେମ୍ ହେଲା ସେ ମାର୍କ ପାଇଁ ଆମେମାନେ ଦାୟୀ ନୁହେଁ କହୁଛନ୍ତି କଲେଜର ପ୍ରିନ୍ସିପାଲ। ଆଜ୍ଞା ସେଇଟା ତ ମୁଁ ଜାଣିନି, ସେତେବେଳେ ପ୍ରିନ୍ସିପାଲ ସାର୍ ଯେତିକି ଜଣ ପିଲାକୁ ପଠାଇଥିବେ ସେତିକି ଜଣ ତ ଯାଇଥିବେ, ଲିଷ୍ଟ ଆସିଥିବ ନା ସେପଟୁ, 20 ଜଣ ପିଲା ଯଦି ଦେଇଥିବେ ସାର୍ 20 ଜଣ ପିଲାଙ୍କର ଲିଷ୍ଟ ଆସିଥିବ ନା ଉପରୁ। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟକୁ ଅନୁରୋଧ କରୁଛି, ସେ ତାଙ୍କର ଯେଉଁମାନେ ଅଛନ୍ତି ପ୍ରିନ୍ସିପାଲ ବା ଯେଉଁମାନେ ଅଥରିଟି ତାଙ୍କୁ ମାନେ ନିର୍ଦ୍ଦେଶ ଦିଅନ୍ତୁ ଏଭଳିଆ କୌଣସି ପ୍ରକାର ଫତୁଆ ଜାରି ନ କରନ୍ତୁ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ତାଙ୍କର ଭବିଷ୍ୟତ ମାନେ ମସ୍ତିଷ୍କ ଉପରେ ଅନ୍ୟ କୌଣସି ପ୍ରଭାବ ନ ପଡ଼ୁ। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ପିଲାଙ୍କୁ ଆଣିବାକୁ ପ୍ରଲୋଭନ ଓ ଧମକ ପରେ ପ୍ରଶ୍ନ, କାହିଁକି ଯୁବପିଢ଼ି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିମୁଖ ହେଉଛନ୍ତି, କାହିଁକି ପାଣ୍ଡିଆନଙ୍କ ସଭାକୁ ଜୋର ଜବରଦସ୍ତି ଯିବାକୁ ପିଲାଙ୍କୁ କରାଯାଉଛି ବାଧ୍ୟ, କାର୍ଯ୍ୟକ୍ରମକୁ ନଗଲେ ନମ୍ବର କାଟିବାର ଅଧିକାର ଅଧ୍ୟକ୍ଷଙ୍କୁ କିଏ ଦେଲା, ପାଣ୍ଡିଆନ ନା ଖୋଦ ମୁଖ୍ୟମନ୍ତ୍ରୀ? ଏହା ଭିତରେ ସବୁ ଜିଲ୍ଲାରେ ନୂଆ ଓ ନାଁରେ କାର୍ଯ୍ୟକ୍ରମ କରୁଛନ୍ତି ପାଣ୍ଡିଆନ। ଏବେ ପ୍ରଶ୍ନ, ଏସବୁ କାର୍ଯ୍ୟକ୍ରମକୁ ପିଲାଙ୍କୁ ଆସିବାକୁ କରାଯାଉଛି କି ବାଧ୍ୟ, ଦିଆଯାଉଛି କି ଧମକ? ପାଟନାରୁ ଅଭିମନ୍ୟୁ ରାଉତଙ୍କ ସହ ବ୍ରହ୍ମଗିରୁ କାଳୁଚରଣ ସାହୁ, ସତ୍ୟବାଦରୁ ଅମର ଶତପଥୀ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।